ଭାଇ ଓ ଭଉଣୀମାନେ, ଆମ ଜୀବନରେ ପ୍ରତ୍ୟେକ ଜିନିଷ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପେନସିଲ ଏବଂ ଏରେଜର ସେ ଆମ ଜୀବନରେ କଣ ଶିକ୍ଷା ଦିଅନ୍ତି। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଯେତେବେଳେ ପିଲା ପାଠ ପଢିବା ଆରମ୍ଭ କରିଥାଏ, ପଞ୍ଚମ ଶ୍ରେଣୀ ଯାଏ ତାଙ୍କୁ ପେନସିଲ ଆଉ ଏରେଜର ଦିଆ ହେଇଥାଏ, ତାକି ସେମାନେ କିଛି ଯଦି ଭୁଲ କରନ୍ତି ତାହେଲେ ସେହି ଏରେଜର ମାଧ୍ୟମରେ ତାକୁ ଲିଭାଇ ପାରିବେ। ଏବଂ ଷଷ୍ଠ ସପ୍ତମ ପରେ ପରେ ସେମାନଙ୍କୁ ପେନ୍ ଦିଆ ହୋଇଥାଏ, ତାକି ସେମାନେ ଭାବିଚିନ୍ତି ଲେଖିବାକୁ ପଡିବ ଯାହା ବି ଲେଖୁଛନ୍ତି, କାରଣ ତାପରେ ସେମାନଙ୍କର ଭୁଲକୁ କେବେ ବି ଗ୍ରହଣ କରାହେବ ନାହିଁ ଏବଂ ସେ ଯେଉଁ ଭୁଲ କରୁଛନ୍ତି ସେଇ ଭୁଲକୁ କେବେ ବି ଲିଭେଇ ପାରିବେ ନାହିଁ। ଠିକ ଭାଇ ଓ ଭଉଣୀ ମାନେ, ଆମ ଜୀବନରେ ମଧ୍ୟ ଠିକ ସେହିଭଳି କି ଆମେ ଯେତେବେଳେ ଛୋଟ ଥାଉ ତ ଆମ ପଛରେ ବାପା ମା, ଆମର ବଡ ମାନେ ସମସ୍ତେ ଅଛନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଭୁଲ କରୁ, ସେମାନେ ତାକୁ ମାର୍ଜନା କରନ୍ତି ଏବଂ ସେହି ଭୁଲକୁ ସୁଧାରିବା ପାଇଁ ଆମ ପଛରେ ସଦାବେଳେ ଥାନ୍ତି। କିନ୍ତୁ ଆମେ ଯେତେବେଳେ ଥରେ ବଡ ହେଇଯାଉ ନା, ଆମ ଜୀବନରେ ପ୍ରତ୍ୟେକ ଜିନିଷକୁ ଆମକୁ ଭାବିଚିନ୍ତି କରିବାକୁ ପଡିବ, କାରଣ ଛୋଟବେଳେ ଯେଉଁ ଭୁଲ କରିଥିଲୁ ବଡ ହେଲା ପରେ ସେହି ଭୁଲକୁ କେବେ ଲୋକଙ୍କ ସାମ୍ନାରେ କିମ୍ବା ସମାଜରେ ଗ୍ରହଣ କରାଯାଏ ନାହିଁ କିମ୍ବା ମାର୍ଜନା କରାଯାଏ ନାହିଁ। ଏଣୁ ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ କି ଆପଣମାନେ ଯେତେବେଳେ ଯୁବାବସ୍ଥାକୁ ଆସୁଛନ୍ତି, ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି କରନ୍ତୁ ଏବଂ ସଠିକ କରିବା ପାଇଁ ଚେଷ୍ଟା କରନ୍ତୁ।